କେନ୍ଦ୍ରାପଡ଼ା ସଦର ମହକୁମାଠୁ ପ୍ରାୟ 25 କିମି ଦୂରରେ ରହିଛି ପ୍ରସିଦ୍ଧ ଜଳପ୍ରପାତ ଗୋଧସ। ପ୍ରକୃତିର କୋଳରେ ବହିଯାଉଛି ଜଳପ୍ରପାତ ଆଉ ଦେଉଛି ଅନେକ ପର୍ଯ୍ୟଟକଙ୍କ ମନରେ ଖୁସି। ପଡ଼ୋଶୀ ଛତିଶଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ପଡ଼ୋଶୀ ଜିଲ୍ଲା ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପାଖରେ ପତୋରା ଯୋଗେଶ୍ୱର ମନ୍ଦିରରୁ ଦର୍ଶନ କରି ପର୍ଯ୍ୟଟକମାନେ ଗୋଧସକୁ ଆସୁଛନ୍ତି ବ୍ୟସ୍ତବହୁଳ ଜୀବନର କ୍ଲାନ୍ତକୁ ମେଣ୍ଟାଇବା ପାଇଁ, ଆଉ କିଛି ସମୟ ପ୍ରକୃତିକୁ ଖୁବ୍ ଉପଭୋଗ କରୁଛନ୍ତି। ବର୍ଷା ଦିନେ ପ୍ରାୟତଃ ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଆମେ ପୁରା ଫୁଲ ମନ୍ଦିର ଆସିଲୁ, ମନ୍ଦିରର ଦର୍ଶନ କନୁ, ଝରଣା ବୁଲିଲୁ, ଝରଣାରେ ବହୁତ ଖେଳିଲୁ କୁଦିଲୁ, ବହୁତ ଏନ୍ଜୟ କରୁଛୁ, ବହୁତ ଆମକୁ ଖୁସି ଲାଗୁଛେ। ଆମେ ତ ବହୁତ ଏନ୍ଜୟ କଲୁ, ଆଉ ଯେଉଁ ପ୍ରକୃତିର ପରିବେଶ ଅଛି, ତା ସାଙ୍ଗରେ ଏତେ ସୁଲସୁଲିଆ ପବନ ବହୁଛି, ତା ସାଙ୍ଗରେ ବର୍ଷା ବି ମଝିରେ ହେଲା, ତ ବହୁତ ବଢ଼ିଆ ଆମେ ପୁରା ଉପଭୋଗ କରିଛୁ ଏ ପୁରା ଯେତିକି ପରିବେଶଟା ଅଛି। ପଡ଼ୋଶୀ ଛତିଶଗଡ଼ ଏବଂ ଜିଲ୍ଲାର ସୀମାନ୍ତରେ ରହିଥିବାରୁ ପ୍ରଶାସନ ଦୃଷ୍ଟି ଆଡ଼ୁଆଳରେ ରହିଯାଇଛି ଏହି ପର୍ଯ୍ୟଟନସ୍ଥଳୀ। ତା ସହ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କୌଣସି ବିକାଶ ମଧ୍ୟ ହୋଇନାହିଁ। ସେଠାକୁ ଯିବାକୁ ହେଲେ ନା ଅଛି ଭଲ ରାସ୍ତା, ନା ଅଛି ଭଲ ବ୍ୟବସ୍ଥା, ପର୍ଯ୍ୟଟକମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି। ଅନ୍ୟପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଜଙ୍ଗଲ ବିଭାଗ ଯୋଗୁଁ ଆମେ ଆଗକୁ ଯାଇପାରୁନାହୁଁ, ଆଗକୁ ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସେ ଆମେ କାମ କରିବୁ। ଯାହା ପର ବହୁତ ବହୁତ ଦୂର ସେ ସେଲାନୀ ଲୋକ ଆତେ ହେଁ ଦେଖନେ କେ ଲିଏ ଯହାଁ ବହୁତ ଅଚ୍ଛା ନଜାରା ହେ, ୱାଟରଫଲ ବହୁତ ଅଚ୍ଛା ହେ, ନୟାପାରା ଜିଲ୍ଲା ମେ ସାଥ ଫର୍ଷ୍ଟ ୱାଟରଫଲ ହେ। ସମସ୍ତେ କହୁଥିଲେ ଗୌଧସ ଗୋଟେ ମାନେ ଜାଗା ବୋଲେ ବହୁତ ସୁନ୍ଦର ଜାଗା ଅଛେ ବୋଲିକରି ଆମେ ଦେଖିକରି ଆସିଲି ଯେ ରାସ୍ତା ବିଲକୁଲ ଠିକ ନାଇଁ ନା, ମାନେ ଫାର୍ଷ୍ଟ ଟାଇମ୍ ଆସିଲି ଏନେ ରାସ୍ତା ବିଲକୁଲ ଠିକ ନାଇଁ ନା, ମାନେ ଟ୍ରାଫିକ ଖୁବ ମାନେ ଖୁବ ପରେଶାନ ହେଲା ମାନେ ହେଲେ ମାନେ ଛୁଆ ପିଲା ଧରିକରି ଆସିଲି ଯେ ସେଥିଲାଗି, ଆଉ ଲେଡ଼ିଜ୍ମାନଙ୍କୁ ତ ବହୁତ ଅସୁବିଧା ହେଉଛି ଏନେ। ଏସବୁ ଜାଗାର ମେନ୍ ଅସୁବିଧା ହେଉଛି ସେଇଟା ହେଉଛି ରିଜର୍ଭ ଫରେଷ୍ଟ ଅଣ୍ଡରରେ ପଳେଇ ଆସୁଛି, ଆଉ ସେଇଟା ତା'ର କ'ଣ ହେଇଛି ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତା'ର ଉପରେ ତୀକ୍ଷ୍ଣ ଦୃଷ୍ଟି ଦେବା କଥା। ତେଣୁକରି ଏଟଲିଷ୍ଟ ଯାହା ଦରକାର ଆମର ଟୁରିଜିମ୍ ବି ସେଇଟା ଆମର କିଛି କରିପାରୁନୁ, କାହିଁକି ଆମର ସେଇଟା ରିଜର୍ଭର ଅଛି, ଯଦି ଆମର ଟୁରିଜିମ୍ କରିବ ବୋଲେ ଏଇଟା ହାଇ ଗଭର୍ଣ୍ଣମେଣ୍ଟ ଲେଭେଲରୁ ସେଇଟା ଡିସ୍କସ। ପର୍ଯ୍ୟଟନ ବିଭାଗ ଗୋଧସ ବିକାଶ ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଠାକୁ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା। ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।